ମାନେ ଆଜି ହେଉଛି ଡେଟ୍ 16 ତାରିଖ। ଆଉ ଆଜି ମୋର ଜୁବାଟର ଡ୍ୟୁଟି ଅଛି 2ଟାରୁ 3ଟା, ତାପରେ 3ଟାରୁ 4ଟା, ତାପରେ 7ଟାରୁ 9ଟା, ତାପରେ 9ଟାରୁ 10, 10ରୁ 11। ଆଉ ଆଜି ମୋର ଡ୍ୟୁଟି ହେଉଛି ଦେଖ 6 ଘଣ୍ଟା। ବର୍ତ୍ତମାନ ଏବେ ମୁଁ ମୋର ବାଇକ୍ ଆଉ ମୋର ହେଲମେଟ୍ ଧରିକି ବାହାରି ପଡ଼ିଲି। ଦେଖ ଆଉ ଏବେ ଟାଇମ୍ ବି ହେଉଛି, ଦେଖ ଟାଇମ୍ ଏବେ 1:38 ହେଇ ଆଇଲା। ଆଉ ମାତ୍ର 20 ମିନିଟ୍ ଅଛି ଡ୍ୟୁଟି କରିବା ପାଇଁ। ତ ଆଜିର ମୋର ଡ୍ୟୁଟି ଷ୍ଟାର୍ଟ ହେବ 2ଟାରେ ଷ୍ଟାର୍ଟ ହେବ। ତ ମୁଁ ଆଜି 6 ଘଣ୍ଟା ଡ୍ୟୁଟି କରିକି କେତେ ପଇସା କମେଇବି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ବାହାରି ପଡ଼ିଲି 5 ଟଙ୍କା ମିଲ୍ସ ଖାଇବା ପାଇଁ। ତାପରେ ମୁଁ ସେଠି ପହଞ୍ଚିକି 2ଟା ଟିକେଟ୍ କାଟିଲା ପରେ ଯାଇକି ଫାଷ୍ଟ ହ୍ୟାଣ୍ଡ ୱାଶ୍ କଲି। ଆଉ ହ୍ୟାଣ୍ଡ ୱାଶ୍ କଲା ପରେ ମୁଁ ଯାଇକି ବଢ଼େଇଲି ଭାତ ବଢ଼େଇ ସାରିଲା ପରେ ଟିକେ ଜଲ୍ଦି ଖାଇଦେଲି, କାହିଁକିନା ଟିକେ ଡ୍ୟୁଟି ଟାଇମ୍ ବି ହେଇଯାଉଥିଲା। ତାପରେ ଯେମିତି ଟାଇମ୍ ହେଲା ମୁଁ ପଳେଇ ଗଲି ଅନଲାଇନ୍କୁ। ଗଲା ପରେ ମୁଁ ଯାଇକି ପହଞ୍ଚି ଗଲି ଆମର ବେଷ୍ଟ ହୋଟେଲକୁ, ଯୋଉଟା କି ଆମର ହୋଟେଲ କୈଳାସ। ବହୁତ ସମୟ ୱେଟ୍ କଲା ପରେ ମତେ ଗୋଟେ ଅର୍ଡର ଲାଗିଲା ପରେ ମୁଁ ଯାଇକି ଫାଷ୍ଟ ସେ ଅର୍ଡରକୁ ପିକଅପ୍ କଲି। ଅର୍ଡରକୁ ପିକଅପ୍ କରିକି ମୁଁ ପଳେଇ ଗଲି କଷ୍ଟମର ପାଖକୁ ଡେଲିଭରି କରିବା ପାଇଁ। ତାପରେ ଭାଇ ସେ ଅର୍ଡରକୁ ଡେଲିଭରି କରୁ ମତେ ନେକ୍ସଟ ଅର୍ଡର ଲାଗିଲା। ତାପରେ ସେ ଅର୍ଡରକୁ ଉଠେଇବା ପାଇଁ ମୁଁ ପଳେଇ ଗଲି ଅର୍ଡର ପିକ୍ କଲା ପରେ ପଳେଇଲି ମୁଁ କଷ୍ଟମର ଲୋକେସନକୁ। ଆଉ ସେଇଠି ଯାଇକି ସେ ଅର୍ଡରକୁ ଡେଲିଭରି ଆଉ ସେ ଅର୍ଡରକୁ ଡେଲିଭରି କଲା ପରେ ଏବେ ଟାଇମ୍ ହେଉଥିଲା 4:20। ସେଇଥିପାଇଁ ନେଇକି ମୁଁ ଏବେ ରୁମ୍କୁ ପଳେଇ ଆସିଲି। ତାପରେ ବହୁତ ଗରମ ହେଉଥିଲା, ସେଟା ପାଇଁ ଗୋଟେ 20 ଟଙ୍କିଆ ଥମ୍ସଅପ୍ ପିଇ ସାରିକି ଟିକେ ରେଷ୍ଟ ନେଲି। ତାପରେ ଯେମିତି ହିଁ 7ଟା ଆସୁଥିଲା ତ ମୁଁ ପଳେଇଲି ଅନଲାଇନକୁ। ତାପରେ ମୁଁ ଅର୍ଡରର ୱେଟ୍ କରୁଥିଲି। ୱେଟ୍ କରୁ ମତେ ଗୋଟେ 31 ଟଙ୍କାର ଅର୍ଡର। ତାପରେ ମୁଁ ସେ ଅର୍ଡରକୁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କରିକି ପିକଅପ୍ କରିକି ଯାଇକି ସିଧା କଷ୍ଟମର ପାଖକୁ ଯାଇକି ଦେଇଦେଲି। ଆଉ ସେଟା ଦେଲା ପରେ କିଛି ସମୟ ପରେ ମତେ ଆଉ ଗୋଟେ 33ର ଅର୍ଡର ଲାଗିଲା। ଏଇଟାକୁ ବି ମୁଁ ଯାଇକି ରେଷ୍ଟୁରାଣ୍ଟରୁ ପିକଅପ୍ କଲି। ପିକଅପ୍ କରିକି ମୁଁ କଷ୍ଟମର ପାଖକୁ ଦେବାକୁ ଗଲି ତ ତାଙ୍କେ ଫୋନ୍ ପେ କଲେ। ଫୋନ୍ ପେ କରିସାରିଲା ପରେ ମୁଁ ସେ ଅର୍ଡରକୁ ତାଙ୍କୁ ଡେଲିଭରି କରିଦେଲି। ଡେଲିଭରି କରୁ ମତେ ଆଉ ଗୋଟେ ଅର୍ଡର ଲାଗିଯାଇଥିଲା। ତାପରେ ମୁଁ ପଳେଇଲି ରେଷ୍ଟୁରାଣ୍ଟକୁ ଯାଇକି ସେ ଅର୍ଡରକୁ ପିକଅପ୍ କଲି। ପିକଅପ୍ କରିକି ସେ ହୋଟେଲକୁ ରେଟିଂ ଦେଇକରି ସେ ଅର୍ଡର ଧରିକି ମୁଁ ସେ ହୋଟେଲରୁ ବାହାରି ପଡ଼ିଲି। ଆଉ ବାହାରିଲା ପରେ ଯାଇକି ମୁଁ କଷ୍ଟମର ପାଖକୁ ଯାଇକି ସେ ଅର୍ଡରକୁ ମୁଁ ଡେଲିଭରି କରିଦେଲି। ଆଉ ସେଇଟା ଯେମିତି ହିଁ ଡେଲିଭରି କିଛି ସମୟ ପରେ ଆଉ ଗୋଟେ ମତେ 37ର ମତେ ଅର୍ଡର ଲାଗିଯାଇଥିଲା, ଯୋଉଟା କି ଥିଲା ମାଲ୍ଟି ଅର୍ଡର। ଫାଷ୍ଟ ଅର୍ଡର ପିକଅପ୍ କରିବାକୁ ଗଲି ଭାଇ ଗୋଟେ ତ କ୍ୟାନ୍ସେଲ ହେଇଗଲା। ତାପରେ ମୁଁ ସେକେଣ୍ଡ ଅର୍ଡର ଧରିକି ପଳେଇଲି କଷ୍ଟମର ପାଖକୁ। ତାପରେ ଯାଇକି ସେଟା ମୁଁ ଡେଲିଭରି ତାପରେ ଏଇଟା ଥିଲା ମୋର ଲାଷ୍ଟ ଅର୍ଡର। ସେଟା ପାଇଁ ମୁଁ ରେଷ୍ଟୁରାଣ୍ଟ ଯାଇକି ମୁଁ ଅର୍ଡର ପିକଅପ୍ କରିକି ଜଲ୍ଦି ଯାଇକି ପହଞ୍ଚି ଗଲି କଷ୍ଟମର ପାଖକୁ। ତାପରେ ସେ ଅର୍ଡର ଡେଲିଭରି କରି ସାରିଲା ପରେ ମୁଁ ହେଇଗଲି ଅଫଲାଇନ୍। ତ ଆଜିର ଯେତେ ବି ଏର୍ନିଂ ହେଲା ମୁଁ ରୁମ୍ରେ ଯାଇକି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ ମୁଁ ଏବେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛି। ଆଉ ମୁଁ ଆଜି 6 ଘଣ୍ଟା ଡ୍ୟୁଟି କରିକି କେତେ ଏର୍ନିଂ କଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ ଆଜି ମୁଁ ଏର୍ନିଂ କରିଛି 324 ଟଙ୍କା, ସେଟା ବି 8ଟା ଅର୍ଡର ଦେଇକରି। ତ ଆଜିର ମୋର ଏର୍ନିଂ ହେଲା 324 ଟଙ୍କା। କିନ୍ତୁ ଭାଇ ଦେଖ ଏଟା ସବୁବେଳେ ସେମ୍ ରହିବ ନାହିଁ, କେବେ 400-500 ବି ହେଇଯିବ। ଆଉ କେବେ ତ ଭାଇ 300 ଭିତରେ ବି ରହିଯିବ। ତ ଭାଇ ଦେଖ ଆଜିର ମୋର 6 ଘଣ୍ଟାର ଏର୍ନିଂଟା ଥିଲା ଏତିକି। ଆଉ ମୋର ଡ୍ୟୁଟି ହିଁ କିଛି ଏମିତି ଭାଇ ମାନେ। ତ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଟାଟା ବାଇ ବାଇ ଗାଇସ୍, ମିଳିବା ଆଉ ନେକ୍ସଟ ଭିଡ଼ିଓରେ।